ଆମର ଇଏ ବଣିକ ସଂଘ ଭାଇମାନେ କହିଛନ୍ତି ନନାଙ୍କୁ ଶୁଭ ଆଣିବ, ସୂଚ ଆଣିବ, ମଠା ପିନ୍ଧିବ, ଏଗୁଡା କହିଛନ୍ତି। ଏଗୁଡା କଣ କହିବା ଦରକାର? ମୁଁ ଚିନ୍ତା କରୁଛି ତା ପୁଅ ମରିଛି, ସେ ଦୁଃଖରେ ଜଳୁଛି, ଆପଣଙ୍କୁ ଏକୁଟିଆ ପାଇଛି, ସେ ଭାବ ଆପଣଙ୍କ ସାଙ୍ଗରେ ଦି ଜଣ ଯିବେ ନା ମୋ ସାଙ୍ଗରେ? ସେ ତ ଲେଖିଛି କାହାକୁ ଆଣିବନି, ଅସ୍ତ୍ର ଶସ୍ତ୍ର ହେଲେ ରାମଚନ୍ଦ୍ର କହିଲେ ତୁମେ କେତେଦିନ ହେଲା ମୋ ସହିତ ମିଶିଛ, ମୋ ବଂଶ ପରମ୍ପରାକୁ ନଷ୍ଟ କରି ରଘୁକୁଳ ମର୍ଯ୍ୟାଦାକୁ ସାତଳ କାମି କରିବ। ମୁଁ କଥା ଦେଇଛି, ନାରଦଙ୍କ ପାଖରେ ସ୍ୱୀକୃତି ଦେଇଛି, ପତ୍ରକୁ ପାଠ କରି ମୁଁ ଏକା ଯିବି, ମୋ ସାଙ୍ଗରେ କେହି ଯିବି। ସମକ୍ଷ କହିଲା ବିଭୀଷଣ କହିଲା ଆରେ ଆରେ ସବୁ ତ ସରିଯିବ, କଥାରେ ଦୁବୁ ଦେଇଦେଲା, ବୁଲେଇଦେଲା, ଚକ୍ରାନ୍ତକାରୀ ଲୋକ ମହାକୌଶଳୀ ମୁହୂର୍ତ୍ତରେ ସେ ଘର ଭାଙ୍ଗିଦେଲା। କହିଲା ଠାକୁରେ ଆପଣଙ୍କ ସାଙ୍ଗରେ ଯୋଉ ଦୁଇ ଜଣ ଯିବେ ସିଏ କଣ ସ୍ଥୂଳ ରୂପରେ ଯିବେ କି ସୂକ୍ଷ୍ମ ରୂପରେ ଯିବେ ଦେଖିପାରିବେ ନା? ଶୁଣନ୍ତୁ, ଯଦି ଭଲରେ ମୋ ଭାଇ ପୂଜା କଲା ସେ ଯୋଉ ଦୁଇ ଜଣ ଯାଇଥିବେ ସୂକ୍ଷ୍ମ ରୂପରେ ସେଇ ସୂକ୍ଷ୍ମ ରୂପରେ ଫେରିବେ, ଯଦି ପୂଜା କରିବା ନାରେ ସେ ଆପଣଙ୍କୁ ଆକ୍ରମଣ କଲା ଇଏ ସୂକ୍ଷ୍ମ ରୂପରେ ଯୋଉ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଯାଇଥିବେ ଇଏ ସ୍ଥୂଳ ରୂପକୁ ଧାରଣ କରି ପ୍ରତି ଆକ୍ରମଣ କରିବେ। ଯିବେ ଦି ଜଣ ଆପଣଙ୍କ ସହିତ? ତମ କଥାରେ ମୁଁ ଖୁସି ହେଲି, ଚୁଭେର ହେଲେ କୋଉ ଦୁଇ ଜଣ ଯିବେ ସେ କୋଉ ଗାଁକୁ ଯିବାକୁ ପଡିବନି, ଆଉ ଦୂରରେ ନାହାନ୍ତି, ସେ ଆପଣଙ୍କ ପାଖରେ ଅଛନ୍ତି। ସେ ଆମର ଦଳ ଲୋକ ପ୍ରଥମ କିଏ? ପ୍ରଥମ ଜଣକ ହଉଛନ୍ତି ଆପଣଙ୍କର ସାନୁଜ ପ୍ରତିମ ସୌମିତ୍ରୀ ଲକ୍ଷ୍ମଣ ଠାକୁର, ଦ୍ୱିତୀୟ ରାମ ଦୂତ ଅତୁଲିତ ବଲ ଆଉ ଜଣେ ହଉଛନ୍ତି ମହାବୀର ବଜରଙ୍ଗୀ, ଆଉ ଜଣେ ପବନ ନନ୍ଦନ, ସେ ଆପଣଙ୍କର ସେବକ, ସେ ଆପଣଙ୍କର ଦାସ। ଠାକୁର ବିଷୟରେ କହିଲେ ରାମ ଜାଣି ନ ପାରିବ ବୋଲି କଣ ଅସୁବିଧା? ଭିତରେ କଣ କୋଡ଼ିଏ ଜଣ ଯାଆନ୍ତୁ ଇଏ ଇଣ୍ଡିଆରେ ଆଜି ଅପେକ୍ଷା କରିଛି ରାବଣ, ପତ୍ର ଦେଇଛି ଆଜି ଆସିବେ ସେଇ ରୁକ୍ମ ମନ୍ଦିର କି ସୁବର୍ଣ୍ଣ ମନ୍ଦିରର ପଦ୍ମ ପାଖୁଡା ଷୋଳ ପାଖୁଡା ଆସ୍ଥାନର ବାମ ପାର୍ଶ୍ୱରେ ବସେଇ ଦେଇଛି ମା ଜଗନ୍ନାଥ ନିଜାନ। ମୋର ଦ୍ୱିତୀୟ ବୈକୁଣ୍ଠ ହବ ଆଜି ଲଙ୍କାଗଡ, ମୋ ରାକ୍ଷସ ଜନ୍ମରୁ ମୁକ୍ତି ପାଇବି, ଦୁଆର ବନ୍ଧରେ ଅପେକ୍ଷା କରିଛନ୍ତି ମୋ ପ୍ରଭୁ କେତେବେଳେ ଆସିବି। ଏମିତି କି ଗୋଟେ ଦୃଢ଼ତାର ସହିତ ସେ କାହିଁକି ଅପେକ୍ଷା କରିଛି? ତେଲ ମୋ ପ୍ରଭୁ ଆସିବେ ସାର, କେତେବେଳୁ ପ୍ରଭୁ ଆସି ପହଞ୍ଚି ଗଲେଣି ଜାଣିପାରୁନି। ପ୍ରଭୁ ପହଞ୍ଚି ଗଲେଣି ରାବଣ ଜାଣିପାରୁନି, ଇଏ ଭାବରେ ବିହୋଳିତ ହେଇଯାଇଛି। ମୁଁ ତା ଆଖରେ କଣ ନ ଖାଇଛି ରାବଣ ବିହୋଳିତ ନବପୁର ବହୁତ କାନ୍ତି କି ଦେଖି, ଯେମିତି ସେଦିନ ଦ୍ୱାପର ଯୁଗରେ ବିଦୁରର ସ୍ତ୍ରୀ କୃଷ୍ଣ ଭଗବାନଙ୍କୁ ଚିହ୍ନି ପାରିଲାନି ଭାବରେ ବିହୋଳିତ ହୋଇ କଦଳୀ ଖସ ପଡୁଛି ଚୋପା ଦଉଛି ଖାଇଦେବୁ। ତାକୁ ପ୍ରଭୁ ଖାଉଛନ୍ତି ଚାରୋଟି କଥା ଉପରେ ପ୍ରଭୁର ଗୁରୁ ରାମଚରିତମାନସ ସନ୍ତ କହିଲା ଏ ସବୁ ଲାଗରି ଇଲା
ନିର୍ବିକଳ୍ପରୁ ସବିକଳ୍ପ ହୁଅନ୍ତି, ସୂକ୍ଷ୍ମରୁ ସ୍ଥୂଳ ହୁଅନ୍ତି, ଅନାଦିରୁ ଆଦି ହୁଅନ୍ତି, ନିରାକାରରୁ ନିରାକାର ହୁଅନ୍ତି। ଭକ୍ତ ପାଇଁ ଭକ୍ତ ଭିତରେ ଯୋଉ ଭାବ, ଯୋଉ ପ୍ରେମ ଆଉ ଯୋଉ ଭକ୍ତି, ଇଏ ଚାରୋଟି କଥା। ଭାବ, ଭକ୍ତି, ପ୍ରେମ, ଆଉ ଶେଷରେ ହଉଛି ବିଶ୍ୱାସ। ବିଶ୍ୱାସ ନଥିଲେ କିଛି ହେବନି। ଏ ତିନିଟା ଯାକ କୋର୍ସ, ବିଶ୍ୱାସଟା ହଉଛି ଅନର୍ସ। କେମିତି ପଣ୍ଡିତେ ନା ଜଗନ୍ନାଥ ଦାସ ପରା ନିଜେ ଲେଖିଛନ୍ତି, କହିଲା କହି ଖାଲି ଜଗନ୍ନାଥ ଦାସ କହିଛନ୍ତି ଭଗବାନଙ୍କୁ ଭକ୍ତ ବିଶ୍ୱାସ କଲେ ହବ। ସାର୍, ଗୋଟେ ଛାତ୍ର ଯଦି ଶିକ୍ଷକ ବିଶ୍ୱାସ ନ କରି ସେ ପଢିପାରିବ? ଗୋଟେ ସ୍ତ୍ରୀ ଯଦି ସ୍ୱାମୀକି ବିଶ୍ୱାସ ନ କରିଛି ତା ଘର ରହିପାରିବ? କିନ୍ତୁ ଗୋଟେ ବାପାକୁ ପୁଅ ବିଶ୍ୱାସ ନ କରିଛି, ବାପା ପୁଅକୁ ବିଶ୍ୱାସ ନ କରିଛି, ସବୁ ସେଇ ପରିବାରରେ ବାପ ପୁଅର କାମୁଡ଼ା କାମୁଡ଼ି କେତେ ଦରମା ପାଇ ଦେଲୁ, କାହିଁ ଏତେ ଦେଲୁନି, ମୁଁ କଣ ଖାଇଦେଲି? ବାପ ପୁଅର ଅବିଶ୍ୱାସ। ତଥାପି ତୁ ସେ ଘରେ ଅଛୁ, କାହିଁ ବାଡ଼ଉଛନ୍ତି? ତୁ ପଇସା ପତ୍ର ପିଇ ପାଇ ଦଉଛୁ କି? ଆଚ୍ଛା, ସେ କଥା କହ। ତେଣୁ ଜ୍ଞାନେନ୍ଦ୍ର ମଙ୍ଗଳ ଆଜି ଭଗବାନଙ୍କର ଆମକୁ ଯେତେବେଳେ ଦେଖି ଦେଇଛି, ମୁଁ ଜାଣିଛି ଆପଣ ଆସିବେ, ମୁଁ ଜାଣିଛି ଦ୍ୱିତୀୟ ବୈକୁଣ୍ଠ ହବ, ଲଙ୍କାଗଡ଼ ଯୋଉଠି ସ୍ୱୟଂ ନାରାୟଣ ଲକ୍ଷ୍ମୀ ଆସି ପହଞ୍ଚି ଗଲେ, ଇଏ ରାକ୍ଷସ କୁଡ଼ିଆ କିଏ କହିବ? ମା ଜାନକୀ ବସିଛନ୍ତି ସ୍ୱର୍ଣ୍ଣ ମନ୍ଦିରର। ସାର୍, ଏ ଯୋଉ ଷୋଳ ପାଖୁଡ ଆସ୍ଥାନ ଭିତରେ ଡାହାଣ ପଟେ ନେଇ ବସେଇ ଦେଇଛି ପ୍ରଭୁ, ପୂଜା ସାମଗ୍ରୀ ଧୋଇଛି ମନ୍ଦିର, ଗୋଡା ଗୋଡା ଅଭିମନ୍ତ୍ରିତ ଗଙ୍ଗା ପାଣି ଧୋଇଛି, ଧୋଇବ ପ୍ରଭୁଙ୍କ ପାଦ। ହେଲେ ଚମକି ପଡ଼ିଲା, କହିଲା ଆରେ ମୁଁ ପ୍ରଭୁକୁ ସିନା ମୁଁ ବସେଇ ଦେଲି, ମୁଁ ପ୍ରଭୁଙ୍କର ଗଙ୍ଗା ପରକୁ ତ ମୁଁ ଧୋଇ ପାରିବିନି। ନାଇରେ କାନ୍ଦିଲା ରାବଣ, କହିଲା ମୁଁ ପ୍ରଭୁଙ୍କ ପାଦକୁ ଯଦି ନ ଧୁଏ ମୋ ପୂଜାରେ କିଛି ମୂଲ୍ୟ ରଖିବନି, ଗଙ୍ଗା ପାଣିରେ ମୁଁ ଠାକୁରଙ୍କ ପାଦକୁ ଧୋଇବି ନା, ମୁଁ ନିନ୍ଦାର ପାତ୍ର ହେବି। ଯୋଡି ଦେଇ ଆଜି ପ୍ରଭୁଙ୍କ ଅଞ୍ଜ ପୟର ପାଖରେ ବସିକି କାନ୍ଦୁଛି, କହିଲା ଠାକୁରେ ମତେ କହ, ମୁଁ ତୋ ପାଦକୁ କୋଉ ପାଣିରେ ଧୋଇବି? ଗୋଟିଏ ପଦ ଆପଣ ମାନଙ୍କର ଲେଖିଛନ୍ତି ମହାପୁରୁଷ, କହିଲା ମୁଁ କେଉଁ ଜଳେ, ମୋ ପାଖରେ କୋଉଠି ପାଣି ନାହିଁ, ମୁଁ ଚଉଦ ଭୁବନର ଚକ୍ରବର୍ତ୍ତୀ ବୋଲି ମୋ ମନରେ କେତେ ଗର୍ବ, ମୁଁ କେଡ଼େ ଅହଙ୍କାରୀ, ସ୍ୱର୍ଣ୍ଣମୟ ଲଙ୍କାପୁରର ରାଜା ଅଛି, ଗୋଟିଏ ପାଣି ନାହିଁ ମୋ ପାଖରେ ପ୍ରଭୁଙ୍କ ପାଦକୁ ଦେବି ବୋଲି। ଏ ଠାକୁର, ମୁଁ ଏ ଦୁନିଆରେ ଏମିତି ଗୋଟିଏ ତୋ ପାଦକୁ ଡୁବେ ପାଣି ଯୋଗାଡ କରିପାରୁନି। ଆଣ୍ଠେଇ ପଡିଲା ବାବୁ, କହିଲେ ଠାକୁର ମୁଁ ଗଙ୍ଗା ପାଣି ରଖିଛି କଲା କେଉଁ ଜଳେ ଗଙ୍ଗା ବାହାରିଛି, ମୁଁ ସେଇ ପାଦକୁ ପୁଣି ସେଇ ଗଙ୍ଗା ପାଣିରେ କେମିତି ଧୋଇବି? ଆପଣ ଫୁଲ ନେଇକି ଠାକୁରଙ୍କ ପାଖରେ ଗଦା କରୁଛନ୍ତି, ସେ ଫୁଲ ପ୍ରଭୁ ଦୟାଳୁ।
ଫଳ ପ୍ରଭୁ ଦୟାରୁ ଫଳିଛି। ହେଲେ ମୁଁ ପ୍ରଭୁ କଣ ଆଜି ଏ ମନ୍ଦିରରୁ ନିରାଶ ହେଇକି ଯିବେ, ପାଦ ଧୋଇବେ ନେଇ ଧୋଇବି। ଚଉଦ ଭୁବନର ଚକ୍ରବର୍ତ୍ତୀ ରାବଣ ଜଙ୍ଘ ଉପରେ ପ୍ରଭୁଙ୍କର ସେଇ କଞ୍ଜ ପୟରକୁ ଥୋଇଦେଲା। ବାବୁ କଞ୍ଜ ପୟରକୁ ଥୋଇଦେଇ ଆଜି ଆଖିରୁ ଲୁହ ଗୋଡେଇକି ଏମିତି ଧୋଇଦେଲା, ପ୍ରଭୁଙ୍କ ପାଦକୁ ଧୋଇଦେଲା ଆଜି କିଏ ରାବଣ। ଠାକୁର ଅଭିଭୂତ ହେଲେ କହିଲେ ଧନ୍ୟ ଧନ୍ୟ ବିଶ୍ୱମାନନ୍ଦନ, ମୋ ଜୀବନ କାଳ ଭିତରେ ଏମିତି ପୂଜା ଆଉ କେହି କରିବେନି ଏ ବିଶ୍ୱରେ ମତେ। ସାରେ ପୂଜା କର୍ମ କଲା ରାବଣ ଆଖି ଲୁହରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦକୁ ବିଧୌତ କରିବା ପରେ ସେଇ ମନ୍ଦିର କଣରେ ଡେରା ହେଇଥିଲା ଗୋଟିଏ ଶାଣିତ ତରବାରି ଟାଣି ଆଣିଲ। ଡାକିଲା ଠାକୁର ଇଏ ଦେଖୁଛ ମୋ ହାତରେ କଣ ଅଛି, ଇଏ ଉପରେ ତତେ ମୁଁ ହାରିବି ରେ। କାଲି ତୋ ଭାଇ ଲକ୍ଷ୍ମଣ ମୋ ପୁଅକୁ ମାରି ଲଙ୍କାଗଡର ପରମ ଶତ୍ରୁ ଆପଣ, ମୁଁ ଆଜି ହାରିବି ଆପଣଙ୍କୁ ଏଇ ଚନ୍ଦ୍ର ହାସ କରିଦେବି। ହସି ହସିକି ଗୋଟିଏ ପଦ କହୁଛି ରାବଣ ଧରିଛି ହାତରେ ଚନ୍ଦ୍ରହାସ ଖଣ୍ଡ। କଣ କହିଲା ଲକ୍ଷ୍ମଣ ବିନା ପରିଶ୍ରମ ପାଇଲା ଟଙ୍କା 2000 ଦେଲେ ଭଲ ପୋଷାନ୍ତା, ୟାଙ୍କୁ ଅଲଗା ଦେଇଥିଲା ୟାଙ୍କର ଅଧିକ ପରିଶ୍ରମ। ମୁଁ ତ ଯଦି ସଙ୍ଗୀତ ହେଇଥାନ୍ତି ଗୋଟେ ତୀବ୍ର ବିରୋଧ କରନ୍ତି, ସେ ତ ଦିଟା ଅକ୍ଷର ଧରୁଛନ୍ତି ସବୁଦିନ ଟାଣି ଉଠାଇକି ଧରୁଛ 1400 କାଇଁ ହବ, ତୁମେ କଣ ଅଭାବ ଅଛନ୍ତି କାଇଁ କରିବି। ମୁଁ ତୁମକୁ ଭଲ ଲାଇଟ୍ ବାହାରେ ଉଠେଇବି, 2-4 ଅକ୍ଷର ଧରୁଛନ୍ତି ତା ଭିତରେ ଗଳେଇ ଦେବ ଧରା ପଡ଼ନ୍ତୁ ସମସ୍ତେ ଗଳେଇଦେବେ ବୁଢା ଜୀବନ ଛାଡ଼ ସେ ଛାଡ଼ିବେ। ତୁ ପାରୁ ଧରି ମହାଚାଲାକି ମୁଁ ଗୋଟେ ପକେଇଲି 10 ମାତ୍ରା ମିଛରେ ତାର ଛାପ କାଢିବା ଦରକାର ନାହିଁ, ଗଲା ଛାପ କାଢିବେ ମୁଁ ତାକୁ କାଢି ଗଲୁ। ତୋ ସେତେବେଳେ ଛେପ କାଢିବା ନଥିଲା ନା ପଦ ଟାଣ କହିଲା ବେଳେ ମୁଁ କାନ୍ଦୁ ନା କରୁଥିବ ଜମା ଶୁଭିବନି, ତୁମେ ସେତିକିଟା ଗାଏକ ତାଙ୍କ କାନ ଡେରିବ ସେ ଆର ଅଛି କି ପଦ ନାହିଁ କୌତୁହଳ ପାଇଁ କହୁଛି। କଣ ଦରକାର ତୁମେ ଯେମିତି ପରିଶ୍ରମ କରୁଛ ସେମିତି କର, ସେ ଭଦ୍ର ସେ ନମ୍ର ସେ ଶାନ୍ତ ସେ ରାଜି ହେଇଛନ୍ତି ଦକ୍ଷିଣା ଦେଲେ ମୁଁ କାହିଁ ଆଉ ଭଗବାନ
ini babu ya? Iya. Yaitu Chandra Hasa Khargadhari Naki Lagala Thakure. Iya. Lo Dutto Hanuman Ochi. Iya. Ochi to Hai Matthuna. Iya. Mure Kutriya Pata Paichi Hani Dame. Iya. Jadi Chandra Hasa Khargadhari Dece Dume Kata Bicara Karan. Iya. Jowra Bolo. Akhi Luhare Ramo Sita Ngo Bago Vidhomda Kari. Ujaya kalah. Ya, Pak. Saya disuruh, bisa aku bilang. Tahu, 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 tahu.
ଓଡ଼ିଶା ପୂଜା ଇଏ ପୁରାଣ କଥା ଓଡ଼ିଶା ପୂଜା କାହାକୁ ରାମକୁ ସୀତାଙ୍କୁ ହନୁମାନଙ୍କୁ କଣ ତମ ଅଭିଶାପ ରାବଣ ମୁଖ ହେଲା ଦୂତ ତୁମ ହସ୍ତ ପଦ ହୋଇବ ବିଲି ତୁମ ହସ୍ତ ପଦ ବିଲୀନ ହେଇଗଲା ସମ୍ଭବ ଯଦି ହସ୍ତପଦ ବିଲୀନ ହବ ଜେନା ଭାଇ ଟିକେ କାନ ଡେରୁଥାଅ ୟାରି ଭିତରୁ ଗୋଟେ ବାହାରିବ ତୁମେ ପୁରୀ ଜିଲ୍ଲା ଲୋକ ସବୁ ଜଗନ୍ନାଥଙ୍କର ଜାଣିଛୁ ଆମେ ଜାଣିନ ଏଇଠି ତ ଆଜି ହରଡ ଘଣାରେ ପଡିଯିବ ଆଉ ବାବୁ ମୁଁ କଣ କରିବି ବିଷୟବସ୍ତୁ ଭିତରେ ସେ ଅଛି ଅଭିଶାପ ଦେଲା ଯେତେବେଳେ ରାବଣ ରାମ ସ୍ୱୀକାର କରିଦେଲେ ତୁମ ଅଭିଶାପକୁ ମୁଁ ଗ୍ରହଣ କରୁଛି ମୁଁ ଭକ୍ତ ମାନଙ୍କ ପାଇଁ ଅଭିଶାପ ଗ୍ରହଣ କରିଛି ଭକ୍ତ ପ୍ରତିଶୋଧ ନେଇଛି ତାକୁ ବି ଗ୍ରହଣ କରିଛି ନୁହଁ ସାର୍ ଅଙ୍ଗଦ ପୁଣି ପ୍ରତିଶୋଧ ନବା ପାଇଁ ଯାରା ସବର ହେଇକି ପ୍ରଭୁକୁ ପୁଣି ସରବିଦ୍ଧ କରିଦେଲା ନା ନାହିଁ ତେଣୁକରି ଠାକୁର କହିଲେ ତୁମ ଅଭିଶାପ ଫଳବତୀ ହବ କଳି ଯୁଗରେ ଦ୍ୱାପର ଯୁଗରେ ବହୁ ଅପ୍ରକଟିତ ହବା ପାଇଁ ରହିଛି ତେଣୁ ମୁଁ ହେଇଛି ଏ ତ୍ରେତା ଯୁଗରେ ବଡ ଭାଇ ରାମ ମୁଁ ହେବି ସାନ ଭାଇ ଆଉ ମୋ ସାନ ଭାଇ ଲକ୍ଷ୍ମଣ ହବ ବଡ ଭାଇ ମୋ ସ୍ତ୍ରୀ ସୀତା ସେ ହବ ତାର ପ୍ରମାଣ କହିଲା ଜଗନ୍ନାଥ ମହାବାହି ପ୍ରଭୁ ନନ୍ଦ କାରଣ ତୁଳସୀ ଦାସ କହିଛନ୍ତି ଜୋଇ ରାମ ସୋଇ ଜଗଦୀଶା ରାମ ହେଲେ ଜଗନ୍ନାଥ ଲକ୍ଷ୍ମଣ ହେଲେ ବଳଭଦ୍ର ସେ କାଲି କହୁଥିଲେ ସେଦିନ କଣ ନା ବଳଭଦ୍ର ଯିଏ ଶିବ ଯଦି ବଳଭଦ୍ର ଶିବ ଲୋକନାଥ କିଏ ବଳଭଦ୍ର ଶିବଙ୍କ ସ୍ୱରୂପ ଶିବ ନୁହଁ ହନୁମାନ ଶିବଙ୍କ ସ୍ୱରୂପ ଖାଲି ସେ ହନୁମାନ ଶିବଙ୍କ ସ୍ୱରୂପ ନୁହଁ ଆଜ୍ଞା ଆପଣଙ୍କର ଯୋଉ କୃଦ୍ଧି ବାବା ଦେଖିଲେ ଦୁର୍ବାସା ସେ ଶିବଙ୍କ ସ୍ୱରୂପ ତେଣୁ ଏଇ ନ୍ୟାୟରେ ଜଗନ୍ନାଥ ହେଲେ କିଏ ରାମ ରାମ ଜଗନ୍ନାଥ ଲକ୍ଷ୍ମଣ ହେଲେ ସୀତା ହେଲେ ଯଦି ସୀତା ହେଲେ ସୁଭଦ୍ରା ଅଭିଶାପ ତିନି ଜଣ ପାଇଁ ସମାନ ଥିଲା ନା ବେଶୀ କମ ଥିଲା ତାହେଲେ ଜଗନ୍ନାଥ ରାମ ହେଇଛନ୍ତି ଜଗନ୍ନାଥ ତାଙ୍କର ମଣି ବନ୍ଧୁରୁ ଅଛି ଲକ୍ଷ୍ମଣ ହେଲେ ବଳଭଦ୍ର ତାଙ୍କର ମଣି ବନ୍ଧୁରୁ ଅଛି ତାହେଲେ ସୀତାଙ୍କର କାହିଁ ବିଲୁକୁଲୁ ଖୁଆ ଠାରୁ ହାତ ନାହିଁ ଟିକେ ଜେନା ଭାଇ ମୋତେ ସେଇ ଗାୟକ ଉପରେ ଖୁସି ଯିଏ ମୋ ପାଠକୁ ସମାଲୋଚନା କରି ଭୁଲ ବାହାର କଲେ ସେଇ ଗାୟକ ମୁଁ ଭଲ ପାଏ ଯୋଉ ଗାୟକ ମତେ ରକ୍ତାକ୍ତ କରନ୍ତି ବିଦ୍ୟାଳୟ ଖୁମ୍ପି ଖୁମ୍ପି ତେଣୁକରି ଏଠି କହିବ ଜଗନ୍ନାଥ କାହିଁକି ମଣିବନ୍ଧ ଠାରୁ ରହିଲା ବଳଭଦ୍ରଙ୍କର ମଣିବନ୍ଧ ଠାରୁ ରହିଲା ତାଙ୍କର କାହିଁ ବିଲୁକୁଲୁ ହାତ ନାହିଁ ଏ କଥାଟା ତୁମେ ପରିଷ୍କାର କହିବ ଜଗନ୍ନାଥ ସଂସ୍କୃତିରେ ତୁମର ଦଖଲ ଅଛି ଆଉ ମୁଁ ଜାଣିଛି ଏଇଟା ଭୁଲ କଥା କହୁନି ସେ ଜଣେ ଉଚ୍ଚ ଶିକ୍ଷିତ ଗାୟକ ନମ୍ର ଶାନ୍ତ ଧୀର ଗାୟକ ଆମେ କରୁ ବଡ ପାଠରେ ଗର୍ଜନ ତର୍ଜନ କରୁଛୁ ତାଙ୍କର କିଛି ନାହିଁ ସେ ଠକ୍ଠାକ୍ କରୁଛନ୍ତି ବିଲୁକୁଲୁ କଷ୍ଟ ହଉନି ପଇସା କାହିଁ ଭୋଗ ହେଲା ମୋତେ ଡବଲ ଦେଲେ ଯାଇକି ଭୋଗ ଜୀବନ ଆଡ଼େ ଛାଡ଼ିଗଲାଣି ତୁମକୁ ଟଙ୍କା କୋଡ଼ିଏ ଘାତ କଲା ନହେଲେ ଠିକ ପାଲା ହବ ଦିନେ ନାହିଁ କରିଦେଲେ ଆମେ ଯିବୁ ସେ ନାଚିଲେ ଲୋକ କଣ ଯୋଗାଡ଼ କରିପାରିବେ ତେଣୁ ହେ ମୋର ଜ୍ଞାନୀ ଦ୍ରବ ବାବା ଏଇ ନ୍ୟାୟରେ
आपण टिके विचार करंतु से दिन रावण सीता को आनिला पूजा करिला को ना सेति कहि ना पूजा कर सेति पै से कहि दिने पर कहिला कला दिने करु बोलि शर्म भ्रमण दिने करु बोलि शर्म भ्रमण ओ पुरा पुरा हेला को न हो पुरा पुरा हेला तारा सुदी के पवन को ऊपर बसी सीता माता को ऊपर बसी हेलु सीता को माधु को बसी हेलु सीता को माधु को बसी प्रिय साथे कोयला कला मु काई मो देहरी रे लेखिछि जानकी हरण रावण मरण जानामी सीता जनक प्रसूता जानामी मधुसूदनस्य जानामी राम शरण मध तथा च सीता न समर्पया कोन पाई लेखिछि ना कहिला रावण एई तक कहि कि जाउछि ना से दिन पाताल पुररे मु दिने परिभ्रमण कला बे गोटिए युवक युवती दिव्य कल्याण को ऊपर बसी पोसा करछु पोसा करला बे से पोसा काठीटा गड़ी के सरी गला छै पोसा काठा गड़ी की वो पाद तले पड़ला से पुरुष मते कहुछि रे विश्वनाथ काठीटा के बापा देलु मु 10 विवर आपन 14 भुवन रो चक्रवर्ती मु हे ज्ञान रे ये दिव्य परमंडल करछंती ना रे बाबू हे आमे अन्य के नह से विष्णु को हस्तले मृत्यु वर्ण करथिबारु आमे ये दिव्य परमंडल करछ माने पड़ी गला तार पहला रे मोर तो ये जन्म रे से विष्णु दा हाथ रे मरिया दरका आमे हिरण्य हिरणाख्य थिलु मरिछु से प्रभु को हाथ रे ये जन्म रे मरिबु मु एमति उद्धार पाइबो आमे अभिशाप पाइछु सनक सनक सनातन ऋषि मोर तो पाक ना आ सब बुझाउने ए न्यारे से बुझै दै छै कले सेइ दिन ठरु काले मोर विस्मरण होइ जइबो हां सेइ दिन ठरु से लेखि छै ओडिया जुधा कहे जानो कि भरण मु मरण रावण मरण त कुलि के रावण मुक्ति पाइबा पाई सीता को आनी थिला आ से जो रखि थिला मां कर बंध्या दोष कटिबा पाई बंध्या दोष हां हां मुक्ति पाइबा पाई आपन देखंतु जदि कहा कर गाइनी डिफेक्ट थाय से अशोकारिष्ट ताको पान कला माने निश्चित भाव से प्रोडक्ट स्वाप हो जीव यही न्यार काटो ना दियो यही न्यारे अशोक वृक्षर से जो वायु ताको स्पर्श करी जो वायु आसे से वायु ना सारंग रो भेदिबा माने विश्वास प्रश्वास रे निश्चित जो गाइनिक डिफेक्ट थिबो जो ऋतुकालीन समस्या थिबो ता प्रथम हबो परवर्ती समय रे मां केमिति संतान रो मां हबो गायक उदयनाथ रथ शर्मा कला कालिका तो काम तालिका मागुची देई पारी भुकी चक्र पाणी देई पारी भुकी चक्र पाणी एबे देई पारी भुकी चक्र पाणी भागवत गीता चरित रचिता भागवत गीता चरित रचिता पुनी आकु केतक कहउछंती भागवत प्रधान हां मु तो डायरेक्ट के का कुछ गीता के आनी ना जे जा कहि से मु बोल छे जा रहित जा होछ कला से गीते बले समालोचना करे तो उस्ताद कला भागवत गीता चरित रचिता भागवत चक्रवाणी
তথাপি এবে গোটে নূয়া কথা কোন চালছি পুনা হুক দখন দন হাল যাই কিছে সবুনে 2000 টাকা দিওন্তি তুমি টক্কা 1500 দিও।